जय जगन्नाथ। देखु ये सातपड़ा चिलिका ये हूँ भसापोल। केते सुंदर व्यू। देखु डंगारे केमती लोक मैंने जाउछंती। सेपटे पारिकुद गाँ बोली गोटे अच्छी कृष्णप्रसाद ब्लॉक। ये कर वीडियो कर ब्लैक देखु भसापोल। भसापोल खराब थिबारु लोक मैंने सब डंगारे जाउछंती बोट रे। देखो किभली भाव में जाउछंती सब। बहुत ही सुंदर दृश्य आ बहुत माने एते बढ़िया लगुच कि देखापी निजे आसले जापर एत बढ़िया लगुच जगह। बहुत बढ़िया लगुच बहुत खूबसूरत। सबुआड़े पानी ही पानी। आसिक देखिले डॉल्फिन से कथा कहनु कि डॉल्फिन देखिया पे लोग एड केते पानी हबो।
ଡଲଫିନ୍ କୁଆଡ଼େ ଗଲେ? ସେଇଠି ଅଛି ବା, ସେଇଠି ଅଛନ୍ତି ମାଛ ଖାଉଛନ୍ତି। ଏଇ ଗୋଟେ ମାଛ ଗୋଟେ କ୍ୟାମେରା ଟାଣିବା ଦେବାଟା ଇଏ କ'ଣ 1,00,000 ଟଙ୍କିଆ କ୍ୟାମେରା? ୱାଓ ୱାଓ ଡଲଫିନ୍ ଦେଖାଗଲା କେତେ ବଡ଼ ହେଇଛି। ଏ ଦେଖ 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 ୱାଓ ସେ ଘେରା ଆଡ଼େ ଗଲା ନା ଘେରରେ କ'ଣ ପଡ଼ିବ? ମାଛ ଛୋଟ ମାଛ ପଡ଼ିବ। ଘେରରେ ମାନେ ପଡ଼ିଯାଇନି ମାନେ ମଣିଷକୁ ବଞ୍ଚାନ୍ତି ଟି ବୁଡ଼ିଗଲେ ପାଣି ଛାଡ଼ୁ ଦେଖ ସୁଅ କାଟୁଛି ଆଡ଼ିକି ହେଲା। ପାଣିଟା ଦେଖ ସୁଅଟା କାଟୁଛି ଆଡ଼ିକି ହେଲା। ଦେଖ ପାଣିଟା ଛାଡ଼ୁ ସୁଅ କାଟୁଛି ହେଲା। ସେଥିପାଇଁ ସୁଅରେ ଖେଳୁଛନ୍ତି ସେ ମାଛ। ହଁ ହଁ ସେଠି ସେଠି ୱାଓ ୱାଓ ସେଠି ଗୋଟେ ଅଛନ୍ତି ଯଦି ଡଲଫିନ୍ ସେଠି ବାହାରିଲା ଦେଇ ମଇଁଷି ଗୁଣ୍ଡ ଦେଖାଯାଉଛି କି ନାହିଁ? ହଁ ଏଥର ଆସୁଛି ବା ଆସିଛି ମାରୁନା ସେଇ ଗୋଟାକ ଆସିବା ଦରକାର। ସେ ଯେତେବେଳେ ବାହାରୁଛନ୍ତି ନା ବୋଟ୍ରେ ଆସିଲେ ବୋଟ୍ ସାଉଣ୍ଡକୁ ବାହାରିବେନି ହେଲା। ବାହାରିବେନି ସେପଟକୁ ଗଲେ ସେପଟ ବି ବାହାରିବେ। ଏତେ ପାଖରେ ଦେଖାଗଲେ ସେଇଟା ବଡ଼ କଥା, ନହେଲେ ସିଆଡ଼କୁ ଯିବାକୁ ପଡ଼ିଥିଲା ଯେଉଁ ନଦୀ ମୁହାଣ ଭିତରକୁ ଦେଖିବାକୁ ଦର୍ଶନ ମାନେ ମିଳୁଥିଲା ତାଙ୍କର। ଏତେ ତ ଏଇଠି ନଜଦିକରେ ମିଳିଯାଉଛନ୍ତି ଦେଖିବାକୁ। ଶୀତ ଦିନ ତ ତୁଳି କହୁଛନ୍ତି ଆଉ ବଡ଼ ମାଛ ବି ଭାବରେ